ଯାତ୍ରାରେ ଯୋଉ ଡ୍ୟାନ୍ସର ମାନେ କାମ କାମ କରନ୍ତି ଟଙ୍କା 5,000 ପାଆନ୍ତି ଆଜ୍ଞା, ତାଙ୍କ ପରିବାର କେମିତି ପ୍ରତିପୋଷଣ ହଉଥିବ? ବେଳେ ଖାଇଲେ ବେଳେ ଉପାସ, ଯାତ୍ରାର ମାଲିକ ମାନଙ୍କ ଖାଦ୍ୟ ଖାଇକି ସେମାନେ ରୁହନ୍ତି। ମୋ ଛୋଟ କଳାକାର ଯୋଉମାନେ ପାଲା ଦାସ କାଟିଆ କରୁଛନ୍ତି ସେମାନେ କେମିତି ବଞ୍ଚିଥିବେ ଆଜ୍ଞା? ମୁଁ ଯଦି ପଇସା ବାଲା ହେଇଥାନ୍ତି, ସାରା ଓଡ଼ିଶାରେ ଯେତେ କଳାକାର ଅଛନ୍ତି କାହା ମୁହଁରେ କାହା ଆଖିରେ ଲୁହ ଦେଇନଥାନ୍ତି, ସମସ୍ତଙ୍କ ମୁହଁରେ ମୁଁ ହସ ଫୁଟେଇଥାନ୍ତି। କିନ୍ତୁ ମୁଁ ଦୁର୍ଭାଗ୍ୟର କଥା, ମୁଁ ଯେତିକି ପଇସା ବାଲା ନୁହଁ। ମୁଁ ଯଦି ଓଡ଼ିଶାର ସଲମାନ ଖାନ ହେଇଥାନ୍ତି, ବଡ଼ ବଡ଼ କଳାକାର ମାନଙ୍କ ଓଡ଼ିଆ ହେଇଥାନ୍ତି, ଘରେ ଘରେ ସମସ୍ତଙ୍କୁ ଖାଇବାକୁ ଦେଇ ବସିଥାନ୍ତି। କିନ୍ତୁ ମୋ ପାଖରେ ସେ ସକ୍ୟ ନାହିଁ ସମସ୍ତଙ୍କୁ ଦବା ପାଇଁ। ଆଜି ମୁଁ ରୋକଟୋକ କଥା କହି ରାଜରାସ୍ତାକୁ ଆସୁଛି ବୋଲି ସମସ୍ତଙ୍କ ଆଗରେ ମୁଁ ଖରାପ। ମୁଁ ମୋ ନିଜ ପାଇଁ ଲଢ଼ୁନି, ରାଣୀପଣ୍ଡା ନିଜେ ବଳିଆ ସେ ଖାଉଛି ବୁଝି ଆଜ୍ଞା। 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୋ ହନୁମାନଙ୍କ ଆଶୀର୍ବାଦ ଅଛି, ମୋ ବାପା ମାଙ୍କର ସୁକୃତରୁ ମୁଁ ଆଜି ବଞ୍ଚିଛି। ବାହାର ଜାଗାରେ ଏକା ସଂଘର୍ଷ କରୁଛି ଜୀବନରେ, ସବୁବେଳେ ମୋ ଚରିତ୍ରକୁ ଆକ୍ଷେପ ଦେଇ କହିବା ଏଇଟା କେତେ ଦୂର ଠିକ୍? ସାରା ଓଡ଼ିଶାବାସୀଙ୍କୁ ପଚାରୁଛି, ତମର ଘର ମା ଭଉଣୀ କେହି ନାହାନ୍ତି?